ଆଜ୍ଞା ଯେତେ କ୍ଷୀର ବାହାରିଲେ ସେତେ ସୂତା ବାହାରିବ, କିଛି ଡରିବାର ନାହିଁ। ଏବେ ଏଠି ଆମର ହାଇକୋର୍ଟ ଲୟର ଅଛନ୍ତି, ଏଇଠିର ଲୟର ଅଛନ୍ତି, କୋର୍ଟ ରାୟ ଅଛି, ଅର୍ଡ଼ର ବି ଅଛି, ଡରିବାର ନାହିଁ। ଝିଅ ତାଲା ଭାଙ୍ଗି ଘରେ ପଶିବାର ଅଧିକାର ଅଛି, ଅର୍ଡ଼ର ଅଛି ଆଜ୍ଞା, ଅର୍ଡ଼ର ଅଛି। ନାଇଁ ଯିବ ଆଜି, ଝିଅ ନିଶ୍ଚୟ ଯିବ, ଆଜି ଝିଅ ନିଶ୍ଚୟ ଯିବ। ଲୟର ମାନେ ଆସିବେ, ଏସ୍ପି ଆସିବେ, ଏସ୍ଟିପି ଆସିବେ, ରହିବେ, ଝିଅ ଯିବାଟା ଯିବ ଆଜି। ହଁ ଆଜି ନିଶ୍ଚୟ ଯିବ। ଏ ଖାଲି ସୂତା କ୍ଷୀର ବଢ଼େଇଲେ କ'ଣ ହବ? କେତେ ସୁନ୍ଦର ଶଙ୍କୁନି ଭଳିଆ ଗୋଟେ ଗୋଟେ କଥା କହିଦେଇ ପଳାଉଥିଲେ। ହଁ ଏବେ ଏଇଟା ମହାଭାରତର ଦ୍ରୌପଦୀ ବସ୍ତ୍ରହରଣ ଭଳିଆ ରୋଡ଼ ମଝିରେ ଏଇଟା ଦେଖାଉଛନ୍ତି, ଏଇଟା ହବନି। ମୋ ଦେହ ଭଲ ନଥିଲା, ମୁଁ ପଳାଇଥିଲି, ମୋର ସାଲାନ ଫାଲାନ ଚାଲିଥିଲା, ମୋ ଦେହ ଭଲ ନାହିଁ, କିନ୍ତୁ ଛାଡ଼ିବିନି ଆଜ୍ଞା, ଏଇଠୁ ଘୁଞ୍ଚିବିନି। ଝିଅର ଘରେ ପଶିଲା ପନ୍ଦେ କଣ୍ଠ, ଝିଅ ଘରେ ରହିଥିଲେ, ମୋ ଏବେ ମୋ ଦେହ ଭଲ ନାହିଁ, ସାଲାନ ଚଢ଼ା ହେଇଥିଲା, ଔଷଧ ଖାଇ ରେଷ୍ଟ ନେଇଥିଲି, ଆସିଲି ଆଜ୍ଞା, କିନ୍ତୁ ଛାଡ଼ିବିନି। ଝିଅ ଯିବାଟା ହିଁ ଆଜି ଯିବ, କେଉଁ ମାର୍ଗରେ ହେଲେ ଯିବ, କିଛି ଡରିବାର ନାହିଁ, ଅର୍ଡ଼ର ଅଛି ଝିଅ ପାଖରେ।